ଝିଅ ଗୋଟେ ଜଙ୍ଗଲ ଭିତରେ ଆସିଲା ବର୍ଷେ ସେ ବର୍ଷେ ତାର ପ୍ରଚାର ବର୍ଷେ ଝିଅ ପିଲା ଗୋଟେ କେମିତି ଡାକ୍ତର ଫାକ୍ଟର ନାହିଁ ତ ଏଇ ଲୋକ ସେଟା ପାଇଁ ବୋଲେ ନେଉ କରି ଏମିତି ଦାଣ୍ଡିଆ ଫାଣ୍ଡିଆ ବାନ୍ଧୁ ବାନ୍ଧୁ ସେ ଝିଅ ବି ମରିଗଲା ଖଟରେ ନେଉନୁ ମାନେ ଦୁଇଟା ଝିଅ କ'ଣ ମାନେ ଏଇ ବାପା ହିସାବରେ ଇଏ ତ ସବୁଠୁ ବଡ଼ କଷ୍ଟ ବହୁତ କଷ୍ଟ ଏଇଠି ଆମର ଏତେ ଜଙ୍ଗଲ ଭିତରେ ଜଙ୍ଗଲ ପେଟ୍ରୋଲ ପାଇଁ ବୋଲି ଜଙ୍ଗଲ ଟିକେ ମାରିଲୁ ପେଟ ପାଇଁ ବୋଲି କରି ଆସିଲୁ ବାଟ ନାହିଁ ଘାଟ ନାହିଁ କିଛି ନାହିଁ ଜ୍ୱର ଦୁଃଖା ହେଲା ପରେ ନେଇକି ଅଧିକ ଅସୁବିଧା ହେଇଯାଉଛୁ ଆମକୁ ଏଠି ରୋଗରେ ପଡ଼ିବା ଯେମିତି ଆମେ କହୁନା ଆମର ମେସିନ୍ ଅଛି ଖରାପ ହବ ତ ଦେହ ବି ଆମର ସେଇଭଳିଆ ଜିନିଷ କେତେବେଳେ ଭଲ ହବ କେତେବେଳେ ଖରାପ ହବ କିନ୍ତୁ ଯଦି ଏଇଠି ଖରାପ ହେଇଯାଉଛି ନା ତା ପାଇଁ କିଛି କେହି ବୈଦ ଏଠି ନାହାନ୍ତି ଆଉ ହସ୍ପିଟାଲ ଏଠୁ 30-40 କିଲୋମିଟର ଦୂରରେ ଏଇଠୁ ପାଖାପାଖି 10 କିଲୋମିଟର ବୋହିକି ନେବାକୁ ପଡ଼ିବ ଏମିତି ଯନ୍ତ୍ରଣାରେ ଲୋକେ ଅଛନ୍ତି ଏ ଯେଉଁ ଘର ସବୁ ହେଇଛି ଏ ଯେଉଁ ଘର ସବୁ ତିଆରି ହେଇଛି ଏ ମାନେ କ'ଣ ଏଇଟା ସରକାରୀ ସ୍ତରରୁ ଘର ମିଳିଛି ନା କ'ଣ ନାଇଁ ଦିଦି କୋଉଠି ସରକାରୀ ମିଳିଛି ମିଳି ନାହିଁ ଆମେ ନିଜେ ନିଜେ ବନେଇଛୁ ଘର ନିଜେ ବନେଇଛୁ ଘର ନିଜେ ବନେଇଛନ୍ତି ସରକାରୀ ସ୍ତରରେ କିଛି ବିଜୁ ପକ୍କା ଘର ବିଜୁ ପକ୍କା ଘର ନାହିଁ ଦିଦି କିଛି ନାହିଁ ଆମର ଖାଲି ଚାଉଳ ଟିକେ ଦେଉଛି ହେତିକି ଏକ ସରକାର ଆରେ ଆମର କିଛି ନାହିଁ।